Fast. Safety first. Of the street I look to see Of the street I look to see if any traffic's near to me. if any traffic's near to me. Down the street Down the street I look as well I look as well and listen for a horn and listen for a horn or bell. or bell. There is something coming. There is something coming. Wait a bit. Wait a bit. If I run out, If I run out, I may be hit. I may be hit. But now the road is. But now the road is. But now the road is But now the road is really clear. really clear. No car No car or motor or bus is near. is near. I will run I will run across the road. across the road. So wide. So I Hooray! hooray. I am safe. I am safe. The other side. The other side. ପିଲାମାନେ ଏବେ ଆମେ ପୋଏମ୍ଟିକୁ ବୁଝିବା। ସେଫ୍ଟି ଫାଷ୍ଟ। ଅଫ୍ ଦ ଷ୍ଟ୍ରିଟ୍ ଆଇ ଲୁକ୍ ଟୁ ସି ଇଫ୍ ଏନି ଟ୍ରାଫିକ୍ସ ନିୟର୍ ଟୁ ମି। ଏଠି ଆଇ ରେଫର୍ସ ଟୁ ଦ ପୋଏମ୍। ଦ ପୋଏଟ୍ ଏନିଡ୍ ବାଇଟନ୍। କବି କହୁଛନ୍ତି କହିଲେ ମୁଁ ରାସ୍ତା ଯେତେବେଳେ କ୍ରସ୍ କରେ ମୁଁ ଦେଖେ ରାସ୍ତା ଉପରେ କିଛି ଜନଗହଳି କିଛି ଗହଳି ଅଛି କି ଗାଡ଼ି ଫାଡ଼ି ମୋଟର ଯାନ ଅଛି କି ନାହିଁ। ଅଫ୍ ଦ ଷ୍ଟ୍ରିଟ୍ ଆଇ ଲୁକ୍ ଟୁ ସି ଇଫ୍ ଏନି ଟ୍ରାଫିକ୍ସ ନିୟର୍ ଟୁ ମି। ଡାଉନ୍ ଦ ଷ୍ଟ୍ରିଟ୍ ଆଇ ଲୁକ୍ ଆଜ୍ ୱେଲ୍ ଆଣ୍ଡ ଲିସିନ୍ ଫର୍ ଏ ହର୍ନ ଅର୍ ଏ ବେଲ୍। ରାସ୍ତା କ୍ରସ୍ ସମୟରେ ମୁଁ ନଜର କରେ ଏବଂ ଶୁଣେ ଯଦି କିଛି ହର୍ନ ବାଜୁଛି ବା ବେଲ୍ ବାଜୁଛି ତାହେଲେ ମୁଁ ଅପେକ୍ଷା କରେ। ଦେୟାର ଇଜ୍ ସମଥିଙ୍ଗ କମିଂ ୱେଟ୍ ଏ ବିଟ୍ ଇଫ୍ ଆଇ ରନ୍ ଆଉଟ୍ ଆଇ ମେ ବି ହିଟ୍। ଯଦି କିଛି ଆସୁଛି ବା କିଛି ଗାଡ଼ି ଫାଡ଼ି ଆସୁଛି ତାହେଲେ ରହିଯାଅ, ନଚେତ୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି। ବଟ୍ ନାଓ ଦ ରୋଡ଼ ଇଜ୍ ରିଅଲି କ୍ଲିଅର୍। ନୋ କାର୍ ଅର୍ ମୋଟର ଅର୍ ବସ୍ ଇଜ୍ ନିୟର୍। ତେଣୁ ବର୍ତ୍ତମାନ କୌଣସି ଯାନବାହନ ନାହିଁ, କାର୍ ନାହିଁ, ବସ୍ ନାହିଁ, ପୁରା ଫାଙ୍କା ରାସ୍ତା ବର୍ତ୍ତମାନ ଫାଙ୍କା। ଆଇ ୱିଲ୍ ରନ୍ ଆକ୍ରସ୍ ଦ ରୋଡ଼ ସୋ ୱାଇଡ୍ ହୁରେ ଆଇ ଆମ୍ ସେଫ୍ ଦ ଅଦର ସାଇଡ଼୍। ବର୍ତ୍ତମାନ ରାସ୍ତା ପୁରା ଫାଙ୍କା ଅଛି, ତେଣୁ ମୁଁ ମହା ଆନନ୍ଦରେ ଖୁସିରେ ସେପଟରେ ଅତିକ୍ରମ କରି ରାସ୍ତା ଅତିକ୍ରମ କରି ଆନନ୍ଦରେ ଖୁସିରେ ସେପଟରେ ପହଞ୍ଚିବି। ଓକେ ଷ୍ଟୁଡେଣ୍ଟସ୍, ଆମେ ବର୍ତ୍ତମାନ ସେ ସେଫ୍ଟି ବିଷୟଟି ପଢ଼ିଲେ। ସେଫ୍ଟି ଫାଷ୍ଟ, ଆମେ କେମିତି ସେଫ୍ଟି ରହିବା ସେ ବିଷୟରେ ପୋଏଟ୍ ଆମକୁ ବୁଝେଇଛନ୍ତି। ବହୁତ ଗୁଡ଼ିଏ କଥା ଭଲ ଭାବରେ ବୁଝେଇଲେ। ତେଣୁ ଆମେ ବର୍ତ୍ତମାନ ଦେଖିବା ତା'ର କିଛି କୋଶ୍ଚିନ୍ ଆନ୍ସର୍। ସେଫ୍ଟି ଫାଷ୍ଟ ସମ୍ପର୍କିତ କିଛି କୋଶ୍ଚିନ୍ ଏବଂ ତା'ର ଆନ୍ସର୍ ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। ପିଲାମାନେ ରାଇଟ୍ ଦ ଆନ୍ସର୍ସ ଟୁ ଦ ଫଲୋଇଂ କୋଶ୍ଚିନ୍ସ। ହୁ ଇଜ୍ ଆଇ ଇନ୍ ଦ ପୋଏମ୍? ତା'ର ଆନ୍ସର୍ ହେଉଛି ଆଇ ଇନ୍ ଦ ପୋଏମ୍ ରେଫର୍ସ ଟୁ ଦ ପୋଏଟ୍। ହ୍ୱାଟ୍ ଡଜ୍ ଦ ପୋଏଟ୍ ଲୁକ୍ ଟୁ ସି when he walking up the street? ପିଲାମାନେ ତା'ର ଆନ୍ସର୍ ହେଉଛି when the poet walking up to the street he look to see the traffic। ପିଲାମାନେ ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। What does the poet look and listen when he is coming back from the street? ଆନ୍ସର୍ ହେଉଛି when the poet is coming back from the street he looks and listen for a horn or a bell। I be question, when does the poet wait a bit? Answer ହେଲା the poet waits a bit when something is coming। The poet waits a bit when something is coming। Okay, ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି why does he wait? He waits to avoid accident and keep him unhurt। Here the poet waits to avoid accident and keep him unhurt। Next question, what will happen if someone doesn't wait? Answer, if someone does not wait he will be hit। When does he cross the road? Answer ହେଉଛି he crosses the road
when it is clear. Okay.